শ্রীমদ্ভাগবত। ওম নমো ভগবতে বাসুদেবায়। দশম স্কন্ধ, বিষয় গোপলীলা, প্রথম অধ্যায়। যে কৃষ্ণ পরানন্দময়, অটন্তি আশ্রিত আশ্রয়। বিহরি যাদব সাগরে, যশ বিস্তারি এ সংসারে। নিরোধ করি দুষ্টজন, করিলে ধর্ম সুরক্ষণ। তাহার গুণ লীଳାରସ, দশମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ, ହୋଇବ ପୁଣି ଭୟ କଂସ। ତା ଷଡ଼ ପୁତ୍ର କଲା ନାଶ, ପ୍ରଥମ ଅଧ୍ୟାୟରେ ପ୍ରକାଶ। ବନ୍ଦଇ ଦେବ ଲମ୍ବୋଦର, ତାସ ଅଙ୍କୁଶ ବେନିକର। ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର। ଅନାଦି ନାଥର ନନ୍ଦନ, ଅମୃତ ପାନେ ତୋ ସମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି, କେ ପାରେ ନର ଦେହ ବହି। ହୁଅ ସଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି, ହିରଣ୍ୟ କଶିପୁ ବିଦାରି। ଉଦିତ ରବି ଜିଣି ତେଜ, ସୁନ୍ଦର ଶୋହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିବାକର, ନକ୍ଷତ୍ର ମାଳ ହୃଦେହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୋଲୋମ କୂପେଛନ୍ତି ରହି। ଧର୍ମ ବାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। କରହୋ ଦୟା ନର ହରି, କହିବି ତୋ ଲୀଳା ବିସ୍ତାରି। ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନ ମାନ। ବ୍ୟାସ କୁମାର ପାଦ ଧରି, ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ଉବାଚ, ଓ ମୁନି ହୁଅ ତୁ ସଦୟେ। ମୋଚିତ ଥାଉ ତୋର ପାଏ, ପାଣ୍ଡବ କୂଳେ ମୋର ଜନ୍ମ। ମୋହର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣକୁ ମୋର ବାଣ ତ୍ରାସେ। ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର। ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଆସି ବାଣ। ମୋତେ ରଖିଲେ ନାରାୟଣ, ତେଣୁ କୃଷ୍ଣର ମୋ ଶରୀର। କିଣିଲା ସେବକ ମୁଁ ତାର, ତାର ଚରିତ କନେ ଶୁଣି। ତରିବି ଭବ ତରଙ୍ଗିଣୀ, ଶ୍ରୀକୃଷ୍ଣ ଲୀଳାର ଚରିତ। ମୁଖ ପଦ୍ମରୁ ତୋର ଚ୍ୟୁତ, ଶ୍ରୁତି ଯୁଗଳେ ପାନ କରି। ହେଳେ ତରିବି ଭବ ବାରି, ପାଣ୍ଡବେ ଯାହାର ବିଶ୍ୱାସୁ। ତରିଲେ କୁରୁବଳ ତ୍ରାସୁ, ପଶ୍ଚାଚରଣ ଜଳ ତୁଲେ। ହେଳେ ତରିଲେ କୁରୁବଳେ, ଯାହାର ଚରିତ ଗହନ। ଧ୍ୟାନେ ଭାବନ୍ତି ମୁନିଜନ, ମୁକ୍ତ ମୁମୁକ୍ଷୁ ଯେ ବିଷୟୀ। ସର୍ବେ ତରନ୍ତି ପଦ ଧ୍ୟାୟୀ, ଉତ୍ତମ ଶ୍ଲୋକ ଭଗବାନ। ଗୁଣ କୀର୍ତ୍ତନେ ମୁକ୍ତ ଜନ, ଭବସାଗର ପରମାଦ। ବିଷୟ ବିଷ କୁଏ ଗଦ, ମୁମୁକ୍ଷୁ ଜୀବ ଏହା ପାଇ। ଆନନ୍ଦେ ଦିନକୁ ବଞ୍ଚାଇ, ବିଷୟୀ ଶୁଣି ସେ ବାରତା। ପାଶରେ ବିଷୟର କଥା, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ। କେ ଶୁଣି ହୋଇବ ବିମୁଖ, ଅଶେଷ ଜନ୍ତୁ ଦେହ ବହି। ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ।
ଯେ ହରି ଦିଏ ମୃତାମୃତ ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ଗୁଣି ଗୁଣି ବିଚାରେ ହେଲି ଭ୍ରମଚିତ ଭୂମୁନି କହିବା ତଦନ୍ତ ଧାର୍ମିକ କୂଳେ ଯଦୁ ବଂଶେ ଜନ୍ମ ହୋଇଲେ ନିଜ ଅଂଶେ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ ବେନି ଉଦରୁ ଏକ ଦେହ ଭୂମୁନି ଫେଡ଼ିବା ସନ୍ଦେହ କେବଳ ହେତୁ ଭଗବାନ ଉପତେ ଗଲେ ବୃନ୍ଦାବନ ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ କିମ୍ବା ଅନୀତି ଆଚରିଲେ ସୋଦର ମଉଳା ମାଇଲେ ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି ଏ ଆଦି ଯେତେ କଚରିତ ଭୂମୁନି କହିତ ସଚିତ ଦେଖ ମରଣ କାଳ ମୋର ଭୂମୁନି ତେଜିଲି ଆହାର ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା ସୁତ ଉବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା କୃଷ୍ଣ ଚରଣେ ଦେଇଚିତ ବୋଲନ୍ତି ଶୁଣ ଭାଗବତ ଶ୍ରୀ ଶୁକ ଉବାଚ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ ଗୋବିନ୍ଦ କଥା ପରଶନ ହେଳେ ତାର ତିନି ଜଣ ଶ୍ରୋତାବକତା ଯେ ପଚାରି ଏ ତିନି ଜଣେ ଜାନ୍ତି ତରି ତା ପାଦ ଗଙ୍ଗା ଜଳ ଯେହ୍ନି ତାର ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପ ନାଶେ ତାର ସେ ତିନି ପୁରୁଷେ କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ ଦିନେକ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ଧାରଣ ବସିବି ବ୍ରହ୍ମାରେ ଶରଣ ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବବଳ ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ ନିଦ୍ରାର ବଳେ ମନ ହରି ସ୍ୱପନେ କହିଲେ ମୁରାରେ ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ
କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା ସକଳ ମୋହର ଭିଆଣ କେବଳ ଦେଲି ପରିମାଣ ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବରି ବେଦ ବିଚାରି ସୃଷ୍ଟି ପାଳୁ ଅବନି ଭାରେ କିମ୍ପା ଭାଳୁ ମୁଁ ତାହା ଜାଣି ଅଟି ସର୍ବ ନାସିବି ଅସୁରଙ୍କ ଗର୍ବ ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ ଯାଦବ ଆଦି ସାତ ବଂଶକୁ ହୋଇବ ବିଶ୍ୱାସ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି ମୁଁ ଜାତ ବସୁଦେବ ଘରେ ବଢ଼ିବି ଯଶୋଦାର କୋଳେ 16,000 ଗୋପ ନାରୀ ରମିବି ବୃନ୍ଦାବନେ ହେରି ଅନେକ ନାସିବି ଅସୁର ଖଣ୍ଡିବି ଅବନୀର ଭାର ଭକତ ଜନଙ୍କୁ ତାରିବି ପୁଣି ସ୍ୱଧାମେ ବାହୁଡ଼ିବି ଯାବେ ମନ୍ତ ତୁ କର କହିବୁ ଦେବଙ୍କ ଆଗର ଦେଗେ ହୁଅନ୍ତୁ ମତେ ଜନ୍ମ କହି ହୋଇଲେ ଅନ୍ତର୍ଧାନ ସ୍ୱପନୁ ଚେତି ବେଦବର କହିଲେ ଦେବଙ୍କ ଆଗର ଶୁଣି ସାନନ୍ଦ ଦେବ ଗଣ ନମିଲେ ଧାତାର ଚରଣ ବୋଲନ୍ତି ଶୁଣ ବେଦବର ଯାହା ବୋଇଲେ ଚକ୍ରଧର ଅବନି ମଧ୍ୟ ଦେହ ଧରି ଗୋପେ ଯାଦବେ ଅବତରି ହୋଇବୁ ଏ ଆରମ୍ଭ ସତ୍ୟ କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି ବ୍ରହ୍ମା ଉବାଚ ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭୁ ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ ଦାସବତ୍ସଳ ଭାବଗ୍ରାହୀ আপনে প্রভু জগন্নাথ দেবকী গর্ভে হেবে জাত দুর্গাঙ্কু যশোদার কোলে জাত করিবে যোগ বলে এমন্তে তারিবে সংসার দাসবৎসল দামোদর শুনিন বিধাতা বচন দেবে আনন্দ কলে মন চাহিলে ধরণী বদন বলন্তি ধন্য তো জীবন তোর উপরে চক্রধারী মনুষ্য দেহে অবতরী নাসিবে তোর দুঃখ রাশি আম্ভে দেখিবু ব্রহ্মরাশি পৃথ্বী আশ্বাসী দেবগণ গলে সে যে যাহা ভুবন এবে হো শুণ মহিপতি যেমন্ত কলে দাসরথী হরিচরণে দেইচিত কহই দাস জগন্নাথ।